ଆଉ ରୁହ 10 ମିନିଟ ଖଣ୍ଡେ ରୁହ, ଆଉ କଣ କରିବା, 10 ମିନିଟ ଖଣ୍ଡେ ଯାହା କରିବା ଆଉ, ଲେଟ୍ ଏମିତି ହୋଇଯାଉଛି ଆଉ କଣ କରିବା। ଦେଖ ଆମର ସରିଗଲା, କଣ ବୁଝୁଥିଲି ତମକୁ, ହଁ ଏସିଡ ବେସ ରିଆକ୍ସନ ଟା ଫାଷ୍ଟ ଆଉ ଇନ୍ଷ୍ଟାଣ୍ଟାନିୟସ ହବା କଥା, ଫାଷ୍ଟ ପ୍ରୋସେସ ଟା ହବା କଥା। ବଟ ଏଠି କଣ ହଉଛି ନା, ଏଠି ସ୍ଲୋ ପ୍ରୋସେସ, ସିଏ କହିଲେ ଯେ ଏସିଡ ବେସ ରିଆକ୍ସନ ଟା ଫାଷ୍ଟ ଆଉ ଇନ୍ଷ୍ଟାଣ୍ଟାନିୟସ, ବଟ ଆମ ଯେତେ ଡେଟିଭ ୱାନ୍ ଟା ହଉଛି ସେଟା ହଉଛି ସ୍ଲୋ ପ୍ରୋସେସ। ତ ଇଏ କଣ କଲେ ନା, ଆମକୁ ଏକ୍ସପ୍ଲାନେସନ ଦେଇପାରିଲେ ନାହିଁ ଯେ କାହିଁକି ଏସିଡ ବେସ ରିଆକ୍ସନ ଟା ତ ଫାଷ୍ଟ ହବା କଥା, ବଟ ଆମ ତ ଏସିଡ ଏଠି ଏସିଡ ଆଉ ବେସ୍ କାହା କହୁଛେ, କାହିଁକି ନା ଆମ ଡେଟିଭ ୱାନ୍ ଫର୍ମେସନ ହଉଛି। ଏସିଡ କୁ ଆମେ କହିଦଉଛେ ଯେ ଯୋଉଟା ଲୁଇସ୍ ଏସିଡ ହବ ସେ କଣ କରିବ, ଆକ୍ସେପ୍ଟ କରିବ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରୋନ। ଲୁଇସ୍ ବେସ୍ ଯୋଉଟା ଆମର କଣ ପେୟାର ଅଫ୍ ଇଲେକ୍ଟ୍ରୋନ ଡୋନେଟ୍ କରିବ, ତ ଆମର ଏଠି ପେୟାର ଅଫ୍ ଇଲେକ୍ଟ୍ରୋନ ଟ୍ରାନ୍ସଫର ଚାଲିଛି, ମାନେ ଆମର ଏଠି ଡେଟିଭ ବଣ୍ଡ ହଉଛି। ତାହେଲେ ଡେଟିଭ ବଣ୍ଡ ହଉଛି ମାନେ ଏଇଟା ସ୍ଲୋ ପ୍ରୋସେସ, ତାହେଲେ ଆମର ଏସିଡ ବେସ ରିଆକ୍ସନ ଟା ଫାଷ୍ଟ କେମିତି ହବ, ଫାଷ୍ଟ ଇନ୍ଷ୍ଟାଣ୍ଟାନିୟସ ପ୍ରୋସେସ କେମିତି ହବ। ତ ଏଇଟା ହଉଛି ସେ ଏକ୍ସପ୍ଲାନେସନ କିଛି ଦେଇପାରିଲେ ନାହିଁ। ଡେଟିଭ ବଣ୍ଡ ତ ସ୍ଲୋ, ଆମର ତ ଏସିଡ ବେସ ରିଆକ୍ସନ ରେ ଡେଟିଭ ବଣ୍ଡ ହିଁ ଇନଭଲ୍ଭ ହଉଛି, କାହିଁକିନା ପେୟାର ଅଫ୍ ଇଲେକ୍ଟ୍ରୋନ ଟ୍ରାନ୍ସଫର ହଉଛି ଆଉ ଡୋନେଟ୍ ହଉଛି ଆଉ କଣ ହଉଛି ନା ଆକ୍ସେପ୍ଟ ହଉଛି। ତ ଏଠି ଡେଟିଭ ବଣ୍ଡ ଫର୍ମେସନ, ଡେଟିଭ ବଣ୍ଡ ହଉଛି ସ୍ଲୋ ପ୍ରୋସେସ, କାହିଁକି ନା ଆଗ ଆମର ମ୍ୟୁଚୁଆଲ ସେୟାରିଂ ହଉଛି, ତାପରେ ଯାଇ ଡେଟିଭ ବଣ୍ଡ ଫର୍ମେସନ ହଉଛି, ହେଲା, କୋଭାଲେଣ୍ଟ କୋଡିନେଟ୍ ବଣ୍ଡ ଫର୍ମେସନ ହଉଛି। ତାହେଲେ ଆମେ ଏଠି କେମିତି କହିବା ଯେ ଆମର ଏସିଡ ବେସ ରିଆକ୍ସନ ଟା ଫାଷ୍ଟ ରିଆକ୍ସନ ବୋଲି, ଏଟା ତ ସ୍ଲୋ ପ୍ରୋସେସ ହେଇଗଲା, ହେଲା। ତ ଏଇଟା କିଛି ସେ ଏକ୍ସପ୍ଲାନେସନ ଦେଇପାରି ନଥିଲେ। ତ ତମର ଲୁଇସ୍ ର ଆଜି ତମର ତିନିଟା ଯାକ ମୁଁ କରିଦେଲି, ହେଲା, ତ ପ୍ରୋଷ୍ଟେ ଲୋଇରି ଆରେନିୟସ ଆଉ ତମ ଲୁଇସ୍, ଏ ତିନିଟା ଯାକ ସରିଲା, କେବଳ ଏଇଗୁଡାର ସବୁ ନୋଟ୍ସ ଦେଇଦେବି, ହେଲା। ତ କେବଳ ତମକୁ ଏଇଟା ଲେଖିକିନା କାଲି ଭିତରେ ମୁଁ ତମକୁ ଲୁଇସ୍ ଟା ଲେଖିକିନା ଦେବି, ହେଲା, ଗୋଟେ ପେଜ୍ ଖଣ୍ଡେ ଲାଗିବ, ସେଇଟା ମୁଁ ଲେଖିକିନା ଦେଇଦେବି। ତାପରେ କଣ ପଢିବା ଆମେ, ନ୍ୟୁଟ୍ରାଲାଇଜେସନ ଅଫ ଏସିଡ ବେସ, ଏଇଟା ପଢିଦିଅ, ସଲ୍ଟ ଟା ଲାଷ୍ଟ କ୍ଲାସ ରେ ପଢିବ ଆଉ। ନ୍ୟୁଟ୍ରାଲାଇଜେସନ ଅଫ ନ୍ୟୁଟ୍ରାଲାଇଜେସନ ଟା ବସ, ଚାରିଟା ପଏଣ୍ଟ ଅଛି, ତ ସାଙ୍ଗେ ସାଙ୍ଗେ ପଢିଦେବା ଆଉ, ୱେଟ କର। ତ ଆମର ନ୍ୟୁଟ୍ରାଲାଇଜେସନ ଅଫ ଏସିଡ ବେସ, ନେଟୱାର୍କ ପ୍ରୋବ୍ଲେମ ହଉଛି ଆଉ କଣ କରିବା, ନହେଲେ ସିନା କିଟା ଅଧିକ ଟିକେ ପଢେଇଦେଲ, କଣ କଲ। ଦେଖ ନ୍ୟୁଟ୍ରାଲାଇଜେସନ ଅଫ ଏସିଡ ବେସ ଆମେ କାହାକୁ କହିବା, ହେଲା, ନ୍ୟୁଟ୍ରାଲାଇଜେସନ ରିଆକ୍ସନ କଣ କହିଥିଲି, ଯେତେବେଳେ ଆମର ଗୋଟେ ଏସିଡ ରିଆକ୍ସନ କରିବ କାହା ସହିତ, ଗୋଟେ ବେସ୍ ସହିତ, ତ ଆମକୁ ସେ କଣ ଦବ ନା, NaCl ଦଉଛି ଆଉ ଦଉଛି ୱାଟର, ସଲ୍ଟ ଦଉଛି ଆଉ କଣ ଦଉଛି, ୱାଟର ଦଉଛି। ଏସିଡ ଯେତେବେଳେ ରିଆକ୍ସନ କରୁଛି ଗୋଟେ ବେସ୍ ସହିତ, ହେଲା, ତ ଏସିଏଲ ଏଠି ଆକୁଅସ୍ ସଲ୍ୟୁସନ ନିଆ ହବ, NaOH ବି ଆକୁଅସ୍। ଆରେ ତମେ ଶୁଣୁଛ ନା ନାଇଁ, ହଉ ହଉ, ତ ୱାଟର ନେଲେ ଲିକ୍ୱିଡ, ତ ଯେତେବେଳେ ଆମର ଏସିଡ ଆଉ ବେସ୍ ରିଆକ୍ସନ କରିକି ନା ସଲ୍ଟ ଆଉ ୱାଟର ଦବ, ତାକୁ ଆମେ କହିବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ହେଲା। ତ ଦେଖ ଆମର ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଯୋଉଟା, ସେଟା ଆମର କଣ ହୁଏ, ଆମର ଏଚ୍ ପ୍ଲସ୍ ଆୟନ ଆମର କମ୍ବାଇନ୍ କରୁଛି କାହା ସହିତ, ଓଏଚ୍ ମାଇନସ୍ ଆୟନ ସହିତ କମ୍ବାଇନ୍ କରିକିନା ଆମର ୱାଟର ମଲିକୁଲ ଫର୍ମେସନ କରୁଛି, ହେଲା। ତ ଆମର ଆମେ ଦେଖିବା ଯେ କୋଉ କୋଉ ଆୟନ ଗୁରା ସବୁ ଆଧିରେ ବାହାରୁଛି, ନା ଏସିଏଲ ରୁ ଏଚ୍ ପ୍ଲସ୍ ବାହାରୁଛି, କ୍ଲୋରାଇଡ୍ ମାଇନସ୍ ବାହାରୁଛି, ହେଲା, ଆଉ କଣ ବାହାରୁଛି ନା ଏନ୍ଏ ପ୍ଲସ୍ ବାହାରୁଛି, ଓଏଚ୍ ମାଇନସ୍ ବାହାରୁଛି, ହେଲା। ତ ଏଗୁଡ଼ା ସବୁ ଏଥିରୁ କଣ ବାହାରୁଛି, ଏନ୍ଏ ପ୍ଲସ୍ ସିଏଲ୍ ମାଇନସ୍, ଏଠୁ ୱାଟର ରୁ ବାହାରୁଛି ଏଚ୍ ପ୍ଲସ୍ ଓଏଚ୍ ମାଇନସ୍, ହେଲା। ତ ଆମର ଭ୍ୟାରିୟସ ଆମର ଆୟନ ଗୁରା ବାହାରୁଛନ୍ତି, ତା ଦେହରେ ଆମର କଣ ହଉଛି, ଆୟନ ବାହାରୁଛି ଆଉ ଆମର ନ୍ୟୁଟ୍ରାଲ ସଲ୍ୟୁସନ ବି କେମିତି ହବ ନା, ୱାଟର ଫର୍ମେସନ ହେଇଯାଉଛି। ତ ଆମେ ଦେଖିବା, ଦେଖ ଆମର ଏଚ୍ ପ୍ଲସ୍ ଆୟନ ଆଦରେ ଦେଖ ବାହାରୁଛି, ତ ଏଚ୍ ପ୍ଲସ୍ ବାହାରୁଛି, ତ ଆମେ ଜାଣିବା ଏଚ୍ ପ୍ଲସ୍ ଓଏଚ୍ ବି ବାହାରୁଛି, ଅଧିକ ଆମାଉଣ୍ଟର ଓଏଚ୍ ବାହାରୁଛି। ଦେଖ ଏଠି ଗୋଟେ ଏଚ୍ ପ୍ଲସ୍, ଏଠି ଗୋଟେ ଏଚ୍ ପ୍ଲସ୍, ଓଏଚ୍ ଏଠି ଗୋଟେ ବାହାରୁଛି, ଏଠି ଗୋଟେ ଓଏଚ୍ ବାହାରୁଛି। ତ ଏମାନେ ସବୁ ମିଶିକିନା ଆମର କ'ଣ ଫର୍ମେସନ କରିବେ ନା, ୱାଟର ମଲିକୁଲ ଫର୍ମେସନ କରିବେ, ହେଲା। ତ ସିଏ କହୁଛି ନେଚର ଅଫ୍ ରିଜଲ୍ଟିଂ ସଲ୍ୟୁସନ୍ ଡିପେଣ୍ଡସ୍ ଅପନ୍ ଦ ରିଲେଟିଭ୍ କନ୍ସେନ୍ଟ୍ରେସନ୍ ଅଫ୍, କାହା ଉପରେ ଡିପେଣ୍ଡ କରୁଛି, ଏଚ୍ ପ୍ଲସ୍ ଆଉ ଓଏଚ୍ ମାଇନସ୍ ଆୟନ କେତେ ଫର୍ମେସନ ହଉଛନ୍ତି, ଆମାଉଣ୍ଟ ଅଫ୍ ଏଚ୍ ପ୍ଲସ୍ ଆଣ୍ଡ ଓଏଚ୍ ମାଇନସ୍ ଆୟନ କେତେ ଫର୍ମେସନ ହଉଛନ୍ତି, ତ ତା ଉପରେ କଣ କରୁଛି, ଆମର ଡିପେଣ୍ଡ କରୁଛି ଆର କନ୍ସେନ୍ଟ୍ରେସନ ଟା। ଏଇ ଯୋଉ ସଲ୍ୟୁସନ ହେଲା, ଏଇଟା ଏସିଡିକ୍ ସଲ୍ୟୁସନ ହେଲା କି ବେସିକ୍ ସଲ୍ୟୁସନ ହେଲା, ଏଇଟା କାହା ଉପରେ ଆମର ଡିପେଣ୍ଡ କରିବ ନା, ଆମର ଅଧିକ ଏଚ୍ ପ୍ଲସ୍ ଆଉ ଓଏଚ୍ ମାଇନସ୍ ଆୟନ ଗୁରା ବାହାରୁଛନ୍ତି, ତ ସେଥିପାଇଁ କି ନା ସେ ଏଇ ଦୁଇଟାର କନ୍ସେନ୍ଟ୍ରେସନ ଉପରେ ଆର ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି, ଏଚ୍ ପ୍ଲସ୍ ଆୟନ କେତେ ବାହାରୁଛି, ଓଏଚ୍ ମାଇନସ୍ ଆୟନ ଆମର କେତେ ବାହାରୁଛନ୍ତି। ତ ଆମ ଚାରିଟା କେସେସ କରିକିନା ବୁଝିବା, କେସ୍ ୱାନ୍ ଦେଖ, ଫାର୍ଷ୍ଟ କେସ୍ରେ କ'ଣ ନା, ତ କନ୍ସେନ୍ଟ୍ରେସନକୁ ଆମେ କେମିତି ଲେଖୁ ନା, ଏଚ୍ ପ୍ଲସ୍ ର କନ୍ସେନ୍ଟ୍ରେସନ ଏମିତି ବ୍ରାକେଟ୍ ଦେଇକି ଲେଖିବ, ହେଲା, ସ୍କୋୟାର ବ୍ରାକେଟ୍ରେ, ଏଇଟା ମିନ୍ସ ଯେ ଆର କନ୍ସେନ୍ଟ୍ରେସନ କେତେ।
तो आमर एच प्लस आयन कंसेंट्रेशन टा जदि आमर इक्वल टू हो गला ओएच माइनस आयन कंसेंट्रेशन मीन्स आमर ए सॉल्यूशन ने जत्ते एच प्लस आयन बाहरला सेतिकिटा आमर जदि ओएच माइनस आयन टा बाहरिबो तले आमर ए सॉल्यूशन टा कोन हबो हैला कौन हम कहले सल्यूशन जदि एच प्लस जैसे ओएस जैक हम तो व्टर होने न्यूट्राल हो तो कहले सल्यूशन टा कौन न्यूट्राल हम ना नहीं सल्यूशन टा कौन प्लस ओएच रहा तो दिजन जाक कंबाइन करदे पचास एच प्लस बाहर तो पचास ओएच माइनस बाहर से सल्यूशन दिटा मिसिकिना सब जाक व्टर मलिकुल करदे तो ये न्यूट्राल सल्यूशन कि बेस कहीं न्यूट्राल सल्यूशन एटा हमर केस 1 हे गला आ तले पीएच के दबो पीएच पीएच हमर कोन न्यूट्रल सॉल्यूशन पई हमर केते पीएच 0 7 7 7 मैम 7 7 एफ1 गले 7 हम 0 ले एसिडिक हे जीवो 0 ले एसिडिक हे जीवो एसिडिक हे जीवो भूल 0 टा पटरे बसि गला 7 होची हमर न्यूट्रल पॉइंट एफ1 गो गले बेस 7 যেতে বড় হইছো এটা নিউট্রাল নিউট্রাল হেলা তারপর বেসিক ক্যারেক্টার গরা আমরা ইনক্রিজ করি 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 জিবে হেলা যেতে বড় আমরা 7 টারু লেস হবো আমি কইবা এসিডি 7 টারু যেতে অধিক হবো তাকে কইবা বেসিক মু পড়াইবি লো পড়াই বেস্ট হবে তা আমরা এটি কোন না নিউট্রাল সলিউশন হচ্ছে 7 তো দেখো তারপরে কোন করি আমরা যে আমি কোন কোন লেমন জুস পিউছে হেলা সেইটা হচ্ছে আমরা 3. সামথিং রে আসছে তার পিএইচ করা হেলা যেমতি কফি কফি বি পৌছে অ্যাসিডিক হেলা 2 রু 3 ভিতরে আসিব এম সব দা এই গরা হচ্ছে মোর অ্যাসিডিক সাবস্ট্যান্স তাহলে অ্যাসিড গরা আসছে অ্যাসিডিক নেচার আও তো দেখো কেস 2 দেখিও ফার্স্ট কেস দেখিলা নিউট্রাল পৌছে সেকেন্ড কেস রে আমরা কোন হচ্ছে দেখো সেকেন্ড কেস রে सेकेंड रे हमरा कोन होची ना एच प्लस आयन रा कंसंट्रेशन जदी अधिक हैला काहा थारू ना ओएच माइनस आयन रा कंसंट्रेशन थारू हैला तो देखियो हमरा कोन होची ना एच प्लस जदी हम गोटे सॉल्यूशन ने हमरा एठे गोटे सॉल्यूशन नै जे तार एच प्लस जदी अधिक रहिला ओएच माइनस कम रहिला तले वाटर गरा फॉर्मेशन हैला परे भी हमरा एच प्लस आयन गरा ए सॉल्यूशन ने अधिक रहिजबे बळी पडिबे आसे तो कंबाइन धर एटा हिची 50 टा एच प्लस बाहर चोनी एटा 30 ओएच माइनस तार हमरा आउ 20 एच प्लस गरा अधिक हेबे वाटर मॉलिक्यूल फॉर्मेशन परे हमरा एच प्लस आयन गरा बळी पडिबा भितरे तो हमरा जो अधिक एच प्लस आयन रहिगला तले ए सॉल्यूशन टा कोन हिगला एसिडिक ना बेसिक हैला एसिडिक रहुची कोन हैला आतम सुबोनी अरे सुबुची अरे सुबुची यस मैम सुबुची मैम बोल तो कर यस मैम सुबुची हम बच्चा से तुम ये तो कहो ना जे यदि हमारा h प्लस आयन का कंसंट्रेशन का अधिक है तो h माइनस करू तो h प्लस तो हम कहते 50 नहीं आई थी h माइनस हमारे में आई थी 30 ताई ये कंबाइन करला पर आउ 20 एच प्लस रही दिबो ता हमरा अधिक अमाउंट रे एच प्लस आयन रहउ चंदी ताई सॉल्यूशन ता एसिडिक हबो और बेसिक हबो एसिडिक हबो अरे एसिड पर अधिक होला अधिक अमाउंट जदी एसिड रहइबो एसिडिक जदी रे बेस बेसिक एटा जदी अधिक रहले एन ता कोइबो बेसिक ता हमर एसिडिक सॉल्यूशन रे सेकंड रे एसिडिक मीन तमे कोन लेखिबा पीएच केते हबो पीएच ता हमर लेस देन 7 हबो एसिडिक माने आ तो तळ कहले एसिडिक आ तो अधिक गले हमर बेसिक पीएच हमर लेस देन 7 केस 3 रे कोन होची ना हमर कंसंट्रेशन टर्म एगो टिक उल्टा करबा एच प्लस ता जदि लेस हबो ओएच माइनस थारु तले एटा कोन एसिडिक ना बेसिक सॉल्यूशन ओएच अधिक होई गला तले एटा कोन कहबा बेसिक बेसिक सॉल्यूशन हे गला बेसिक है गला माने पीएच ता कोन हबो ग्रेटर देन 7 7 ग्रेटर देन 7 होला पीएच हां बॉडी बॉडी जीवो पीएच ता एथि बॉडी बॉडी किना जीवो 7 तर अधिक होय गला बेसिक लेस आइथिले आको कहते एसिडिक होला एटा एसिडिक एटा हला बेसिक
ଚେନ୍ ସରିଲା ଆମର ଏତିକ କରିଗଲା ଆଉ କଣ ରହିଲା ତାପରେ ହଉଛି ଇନ୍ ଦ ଏଭବ୍ କେସେସ ଆମେ କଣ ସବୁ ଜାଣିଲେ ଗୋଟେ ଏକ୍ସାମ୍ପଲ ନେଇକିନା ଆମେ କରିବା ଯେ ଯେତେବେଳେ ଆମର ଷ୍ଟ୍ରଙ୍ଗ ଏସିଡ୍ ରିଆକ୍ଟ କରିବ ଷ୍ଟ୍ରଙ୍ଗ ବେସ୍ ସହିତ ସେତେବେଳେ ଆମର କଣ ହବ ନା ଆମର ସବୁଯାକ ଏସିଡ୍ କମ୍ପ୍ଲିଟ୍ ନ୍ୟୁଟ୍ରାଲାଇଜେସନ୍ ଟେକ୍ସ ପ୍ଲେସ୍ ହବ ହେଲା ତାହେଲେ ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ କୁ ଆମେ ରିଆକ୍ସନ୍ କରିବା ତାହେଲେ ଆମର କଣ ହବ ନା ଆମର ଯୋଉ ସଲ୍ଟ ଫର୍ମେସନ୍ ହବ ଆଉ ୱାଟର୍ ଫର୍ମେସନ୍ ହବ ତ ସେଇଟା ଆମର କଣ ହବ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଗୁରା ଫର୍ମେସନ୍ ହବ କମ୍ପ୍ଲିଟଲି ଡିସୋସିଏଟ୍ ହେଇଯିବ ଦେଖ କେମିତି କରୁଛି ଫାଷ୍ଟ କେସ୍ ତିନିଟା ଚାରିଟା କେସ୍ ଅଛି ତ ଏକ୍ସାମ୍ପଲରେ ଦେଖ ଫାଷ୍ଟ କେସ୍ରେ କହିଛି ଯେତେବେଳେ ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ଟା ଏସିଏଲ୍ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଇ ଯେତେବେଳେ କ'ଣ କରିବ ନା ଗୋଟେ ଷ୍ଟ୍ରଙ୍ଗ ବେସ୍ ସହିତ ରିଆକ୍ସନ୍ କରିବ NaOH ହେଲା ଗୋଟେ ଷ୍ଟ୍ରଙ୍ଗ ବେସ୍ ତ ଆମେ କ'ଣ ପାଇବା ହାତରେ NaCl ପାଇବା ସଲ୍ଟ ପାଇବା ଆଉ କ'ଣ ପାଇବା ଆକ୍ୱା ସଲ୍ୟୁସନ୍ ବି ହବ H2O ଲିକ୍ୱିଡ୍ ପାଇବା ତ ଦେଖ ସିଏ ଏଠି କହୁଛି ଯେତେବେଳେ ଆମର ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ସହିତ ରିଆକ୍ସନ୍ କରେ ସେତେବେଳେ ଆମର କ'ଣ ହୁଏ ନା ନ୍ୟୁଟ୍ରାଲ ସଲ୍ୟୁସନ୍ ଆମର ପ୍ରିପେୟାର ହୁଏ କାହିଁକି ନା ଆମର ଏଠି ଷ୍ଟ୍ରଙ୍ଗ ଏସିଡ୍ ଯେଉଁ ଇଲେକ୍ଟ୍ରୋଲାଇଟ୍ ଗୁରା ତ ମୁଁ କହିଥିଲି ସେ କ'ଣ ହବ ଡିସୋସିଏଟ୍ ହେଇଯିବ ଆୟୋନାଇଜେସନ୍ ଏଠି କମ୍ପ୍ଲିଟ୍ ହବ ଏଠି ଆମର କମ୍ପ୍ଲିଟ୍ ଆୟୋନାଇଜେସନ୍ ଟେକ୍ସ ପ୍ଲେସ୍ ତ ସବୁଯାକ ଆୟନ୍ ଗୁରା ଭାଙ୍ଗିକିନା ଆମର ସଲ୍ଟ ଆଉ ୱାଟର୍ ହେଇଗଲା ତ ଏଠି ଆମର କ'ଣ ହେଉଛି ନା ନ୍ୟୁଟ୍ରାଲ ସଲ୍ୟୁସନ୍ ପ୍ରିପେୟାର ହେଇଯିବ ବୁଝି ହେଉଛି ଏଠି ଆମର କ'ଣ ହବ ନା ନ୍ୟୁଟ୍ରାଲ ସଲ୍ୟୁସନ୍ ଇଲେକ୍ଟ୍ରୋଲାଇଟିକ୍ରିଏକ୍ସନ୍ରେ ପଢ଼େଇଥିଲି ୱିକ୍ ବେସ୍ ଆମେ ତାକୁ କାହିଁକି କହୁଥିଲେ ଯେ ଏକ୍ଜାମ୍ପଲ ଦେଇଥିଲି ତାକୁ କହୁଥିଲେ ନା ସେଇଟା ୱିକ୍ ଇଲେକ୍ଟ୍ରୋଲାଇଟ୍ ମାନେ ସେଇଟା ଆୟୋନାଇଜେସନ୍ କମ୍ପ୍ଲିଟ୍ ହଉନଥିଲା ଏଠି କ'ଣ ଦୁଇଟା ଯାକ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଆଙ୍କର ଆୟୋନାଇଜେସନ୍ କମ୍ପ୍ଲିଟ୍ ହେଇଗଲା ତ ଏମାନେ ଦୁଇଟା ମିଶିକିନା ଆମକୁ ଦେଇଦେଉଥିଲେ ସଲ୍ଟ ଆଉ ୱାଟର୍ ଯେଉଁଟାକି ନ୍ୟୁଟ୍ରାଲ ସଲ୍ୟୁସନ୍ ହେଇଗଲା ବଟ୍ ଯଦି ମୁଁ ଏଠି ଏସିଏଲ୍ ନେବି ଷ୍ଟ୍ରଙ୍ଗ ସେକେଣ୍ଡ ନମ୍ବରରେ ଏଠି ଏସିଏଲ୍ ଷ୍ଟ୍ରଙ୍ଗ ଏସିଡ୍ ନେଇଗଲି ବଟ୍ ବେସ୍ ଯେଉଁଟା ନେବି ସେଇଟା ୱିକ୍ ନେବି ୱିକ୍ ନେବି ମାନେ NH4OH ଆମୋନିୟମ୍ ହାଇଡ୍ରୋସାଇଡ୍ ଏଇଟା ହେଲା ୱିକ୍ ବେସ୍ ତାହେଲେ ତମେ ଏଇଥିରୁ ଜାଣିପାରୁଥିବ ଷ୍ଟ୍ରଙ୍ଗ ଯଦି ଏସିଡ୍ ଯଦି ଷ୍ଟ୍ରଙ୍ଗ ହେଲା ତାହେଲେ ଇଏ କମ୍ପ୍ଲିଟ୍ ଡିସୋସିଏଟ୍ ହେଇଗଲା କମ୍ପ୍ଲିଟ୍ ଆୟୋନାଇଜେସନ୍ ହେଇଗଲା ସବୁଯାକ ଯେତିକି ML ର ମୁଁ ନେଇଛି ଧର 5 ଲିଟର ଏସିଏଲ୍ ନେଇଛି ସବୁଯାକ ଭାଙ୍ଗିକି H+Cl- ହେଇଯାଉଛି ବଟ୍ ୱିକ୍ ବେସ୍ ମାନେ ଆର କ'ଣ ହେଉଛି ନା ଆୟୋନାଇଜେସନ୍ କମ୍ପ୍ଲିଟ୍ ହେଇପାରୁନାହିଁ ତ ସବୁଯାକ ଆୟନ NH4+ କି OH- ହେଇପାରୁନି ତ ଆମର କ୍ୱାଣ୍ଟିଟି ଅଫ୍ ଏସିଡ୍ଟା ଅଧିକ ରହିବ ନା ନାହିଁ ସଲ୍ୟୁସନ୍ରେ ଆମେ ଯେଉଁ ସଲ୍ୟୁସନ୍ଟା ନେବା ତା ଦେହରେ ଏସିଡ୍ର କ୍ୱାଣ୍ଟିଟିଜ୍ଟା ଅଧିକ ରହିଯିବ ତାହେଲେ ଆମେ କ'ଣ କହିବା ଏଇ ଯଦି ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍କୁ ମିଶେଇ ଦେବି ତାହେଲେ ଆମର ଏସିଡିକ୍ ସଲ୍ୟୁସନ୍ ବାହାରିବ କାହିଁକି ନା ଆମର ଏସିଡ୍ଟା ନେଇଛେ ଷ୍ଟ୍ରଙ୍ଗ ୱିକ୍ ନେଇଛେ ବେସ୍ ବେସ୍ଟା ସବୁ ଡିସୋସିଏଟ୍ ହେବନି ଭାଙ୍ଗି ପାରିବ ନାହିଁ ବଟ୍ ଆମର ଏସିଡ୍ଟା କ'ଣ ଷ୍ଟ୍ରଙ୍ଗ ଏସିଡ୍ ଅଛି ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଭାଙ୍ଗି ହେଇଯିବ କମ୍ପ୍ଲିଟ୍ ଆୟୋନାଇଜେସନ୍ ଟେକ୍ସ ପ୍ଲେସ୍ ହବ ବଟ୍ ଆର ହେଇପାରୁନି ତ ଏସିଡ୍ କ୍ୱାଣ୍ଟିଟିଟା ଆମର ଅଧିକ ରହିବ ତାହେଲେ ସଲ୍ୟୁସନ୍ଟା କ'ଣ ହବ ଏସିଡିକ୍ ହବ ଆମ ସଲ୍ୟୁସନ୍ କ'ଣ ହବ ଏଇଟା ନା ଏସିଡିକ୍ ସଲ୍ୟୁସନ୍ ହବ ଆମୋନିୟମ୍ କ୍ଲୋରାଇଡ୍ ଦଉଛି ଆଉ ଆମକୁ ୱାଟର୍ ଦଉଛି ଆରେ ବୁଝି ହଉଛି ନା ନାହିଁ କୁହ ୟେସ୍ ମ୍ୟାମ୍ ବୁଝି ହଉଛି ୟେସ୍ ମ୍ୟାମ୍ ବୁଝି ହଉଛି ବୁଝିହେଲା ତ ଦେଖ ପୁଣି ଆଉ ଗୋଟେ କେସ୍ ନବା ଆଉ ଦୁଇଟା କେସ୍ ଅଛି ତ ତାପରେ ପଢେଇ ଦଉଛି ପଢଉଛି ତ ପଢେଇ ଦିଏ ସରିଲା ଦେଖ ଆଉ ଦୁଇଟା କେସ୍ ଦେଇଛି ଆମର କ'ଣ ନା ଏଠି ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ନେଲେ ଏଠି ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍ ନେଲେ ତାପରେ କ'ଣ ନବା ନା ୱିକ୍ ବେସ୍ ୱିକ୍ ଏସିଡ୍ ନବା ୱିକ୍ ଏସିଡ୍ ନବା ତା ସହିତ କ'ଣ କରିବା ଷ୍ଟ୍ରଙ୍ଗ ଗୋଟେ ନେଇଯିବା ବେସ୍ ହେଲା ତ ଆମ ଦେଖିବା କ'ଣ ହବ ଦେଖ ତମେ ଏଇଠୁ ବି ଜାଣିବ ୱିକ୍ ଏସିଡ୍ ଆମର ହଉଛି କିଏ ନା ଏସିଡିକ୍ ଏସିଡ୍ CH3COOH ଏସିଡିକ୍ ଏସିଡ୍ ଯେତେବେଳେ ଆମର ଷ୍ଟ୍ରଙ୍ଗ ବେସ୍ ସହିତ ରିଆକ୍ସନ୍ କରୁଛି NaOH ହେଲା ଷ୍ଟ୍ରଙ୍ଗ ତ ଆମର କ'ଣ ଦବ ନା ତମେ ଏଠି ଜାଣିଦିଅ ୱିକ୍ ଏସିଡ୍ ମାନେ ଏଇ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ ମାନେ ଏଇଟା ଆମର କମ୍ପ୍ଲିଟ୍ ଆୟୋନାଇଜେସନ୍ ହବ ନାହିଁ ଇଏ ଭାଙ୍ଗିକିନା ଏସିଟେଟ୍ ଆୟନ୍ CH3CO- ଆଉ H+ ଆୟନ୍ ଦବ ନାହିଁ କମ୍ପ୍ଲିଟ୍ ଦବ ନାହିଁ ଆଉ NaOH'ଟା କ'ଣ ନା ଏଇଟା କମ୍ପ୍ଲିଟ୍ ଦବ କାହିଁକି ଏଇଟା ଷ୍ଟ୍ରଙ୍ଗ ବେସ୍ଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ ତ ଏଇଟା ସବୁଯାକ NA+ ଆଉ H- ଦବ ଆମେ ଏଇଥିରୁ ଜାଣୁଛେ ଯେ ୱିକ୍ର ଆମାଉଣ୍ଟଟା ଅଳ୍ପ ବାହାରିବ
NaOH base strong base टा अधिक बारिबो तो basic substance हम solution रे अधिक रही थिबारु आर pH टा कोन हबो ना बेस हबो हला आर बेसिक pH हबो pH टा केते हबो ना greater than 7 हबो एटा बेसिक solution हे जिवो तो दिटा रिएक्शन करी हम कोन दउचंती ना CH3COONa सोडियम एसीटेट आ वाटर देले बुझी गेला तो हमको सोडियम एसीटेट दउचंती आ वाटर दउची देन हमर फोर्थ करिबा जते बले हमर वीक एसिड आ कंबाइन करिवो का सहित ना वीक बेस सहित वीक एसिड कंबाइन करिवो वीक बेस सहित त हमर को रिएक्शन हबो हला देखिबा तो वीक एसिड हमर कोन CH3COOH त अमोनियम हाइड्रोक्साइड होची वीक बेस तो दि जन कंबाइन करिके हम कोन देउचंती ना CH3COONH4 अमोनियम एसिटेट दउची हला आ कोन दउची ना वाटर लिक्विड दउची तो देखो एठी आमे जदी वीक एसिड सहित वीक बेस को आमे रिएक्शन करिबा त आमे कोन करिबा ना किछि कंक्लूजन ठीक रे पाई परिबा नाही जे एटा दीटा जको तो वीक अछंती दीटा जको आयनाइजेशन कंप्लीट हबनी एसिटिक एसिड भी कंप्लीट आयनाइजेशन हेई परिबनी कि अमोनियम हाइड्रोक्साइड भी कंप्लीट आयनाइजेशन हेई परिबो नाही हला ताले एटा कहा ऊपर डिपेंड करिवो एटा स्ट्रेंथ ऊपर डिपेंड करिवो जे एसिडिक टा केते हमर आयनाइज करची और बेस टा केते आयनाइज करची यदि हमर बेस टा मे भी गोटे केस रे बेस अधिक जदि आयनाइज करी गला ताले हमें ता कहबा बेसिक सॉल्यूशन यदि एसिडिक रे H+ टा मे भी जदि अधिक आयनाइज करी गला ताले हमें ता कहबा जे हमर एसिडिक ए सॉल्यूशन टा एसिडिक तो एटा डिपेंड करिवो कहा ऊपर हमर कंसंट्रेशन और टर्म ऊपर H+ आयन टा अधिक बाची और OH- आयन टा अधिक बाची टा हमें माने डिपेंडिंग करू छी हमरा जे सॉल्यूशन रो H+ आ OH- आयन ऊपर हमें सेमती डिसाइड करी कहि परिया नै जे तीनटा रे कहि देले पूरा कंफर्म हे कि कहि देले एथरे कंफर्म हे कि कहि परबे नै बुझियला एतिक रा नोट्स मो तमको दे देबी हला आ तमरो लुईस जो रहू छी लुईस करो मो तमको प्रिपेयर करकि ना नोट्स टा देबी बुझीला तुम टाइम है तो मैंने जाओ नेक्स्ट क्लास में जरी की डाउट थी बस ये मुझे पता चल दबो है ना ओके मैम हाँ तो जाओ तुमको नोट्स आज ही सेंड कर